यूट्यूब ପାଇଁ ତ ଆଜି ପୁରାପୁରି ଫସିଗଲି। ତ ଆଜି ସକାଳୁ ସକାଳୁ ବୋଉ କରୁଥିଲା ବିରି ଆଉ ଚାଉଳରେ ଚକୁଳି। ମୁଁ ଟିକେ ବାହାଦୁରି ମାରିକି କହିଥିଲି ଛାଡ଼ ସବୁଥର ଏ ବିରି ଚାଉଳରେ ଚକୁଳି କ'ଣ କରୁଛୁ, ମୁଁ ଆଜି କିଛି ନୂଆ କରିବି ଆଉ ତୁ ଖାଇବୁ କହିକି ସୁଜି ବେସନ ଗୋଳିକି ସେଇଥିରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ତାକୁ ପିଠା ପରିକା ତିନିଟା ବନେଇଦେଲି। ବୋଉକୁ ପଚାରିଲି ତୁ ଖାଇବୁ, ସେ ପୁରା ସିଧା ସିଧା ମନା କରିଦେଲା। ତ ତିନିଟାରୁ ବାଧ୍ୟ ହେଇକି ଦୁଇଟା ଖାଇଲି ବହୁତ କଷ୍ଟରେ, କାହିଁକିନା ସେ ପୁରା ବେକାର ଥିଲା, ତା ଟେଷ୍ଟ ଜମା ବି ନଥିଲା। କିନ୍ତୁ ଟେଷ୍ଟ ନଥିଲେ ତ ଖାଇବା ପାଇଁ ପଡ଼ିବ, କାହିଁକିନା ୟୁଟ୍ୟୁବରୁ ଦେଖିକି ବନେଇଛି, ଆଉ ଯଦି ନ ଖାଇବି ତାହେଲେ ଜିନିଷ ଲସ୍, ଆଉ ମୋ ବୋଉ ମୋତେ ବହୁତ ବାଡ଼େଇବ। ତ ସେଇଥିପାଇଁ ଡରିକି ଦୁଇଟା ଖାଇଦେଲି, ଆଉ ଗୋଟେ ମାନେ ଦୁଇଟା ବହୁତ କଷ୍ଟରେ ଖାଇଛି, ଜମା ବି ସେ ଭଲ ଲାଗୁନଥିଲା। ତ ସେଇଥିରୁ ଦୁଇଟା ଖାଇକି ଗୋଟେ ଆଉ ନେଇକି ଛେଳିମାନଙ୍କୁ ଦେଇଦେଲି। ଆଉ ସେଇ ଲାଷ୍ଟଟା ହିଁ ବହୁତ ବଡ଼ ହେଇଥିଲା, ତ ଛେଳିମାନଙ୍କୁ ଦେଇଦେଲି, ସେମାନେ ବି ଖାଇଦେଲେ। ଯାହା ହଉ ଜିନିଷ ତ ୱେଷ୍ଟ ହେଲାନି, ସେଇଥିପାଇଁ ବୋଉ ଗାଳିରୁ ଟିକେ ବଞ୍ଚିଗଲି। ତ ମୁଁ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣ ୟୁଟ୍ୟୁବରୁ ଦେଖିକି କିଛି ବନାଉଛନ୍ତି ତାହେଲେ ତା'ର ପୁରା ପ୍ରୋସେସ୍ ଦେଖନ୍ତୁ ଆଉ ବନାନ୍ତୁ। ଏମିତି ନୁହଁ କି କାହାର ମିନି ବ୍ଲଗ୍ ଦେଖିଦେଲି, ସେ କହୁଥିଲେ କି ମୁଁ ବେସନ ଆଉ ସୁଜିର ଚିଲା ଖାଇଛି, ମୁଁ ଦେଖିକି ସେଇଟା ହିଁ ବନେଇଦେଲି।